ବ୍ରହ୍ମପୁର ବିଜେପି ବିଧାନସଭା ଆସନ କାର୍ଯ୍ୟାଳୟରେ ଦଳର ମିଡିଆ ଓ ସୋସିଆଲ ମିଡିଆ ସେଲ୍ ପକ୍ଷରୁ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ଲୋକସଭା ଆସନ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ବ୍ରହ୍ମପୁର ଛତ୍ରପୁର ଦିଗପହଣ୍ଡି ବିଧାନସଭା ଆସନର ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ସମସ୍ତେ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ସହ ବିଜୟୀ ହେବାକୁ ଦଳ ପକ୍ଷରୁ ହୋଇଥିବା ରଣନୀତି ବିଷୟରେ ଆଲୋଚନା କରିଥିଲେ। ଏହାପରେ ପ୍ରଦୀପ ପାଣିଗ୍ରାହୀ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଜେପି ନେତାମାନେ କହିଥିଲେ ଯେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେଭଳି କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଏହାର କାରଣ ହେଉଛି ଏହି ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ୟା ଦିଲ୍ଲୀ ଦରବାରରେ ପହଞ୍ଚି ପାରୁନାହିଁ। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଆଇନ ସୁରକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ହଜାର ହଜାର ଲୋକ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ଅଭାବ ସାଙ୍ଗକୁ ଜଳସେଚନର ସୁବିଧା ନାହିଁ। ମତ୍ସ୍ୟଜୀବୀଙ୍କ ଅବସ୍ଥା ମଧ୍ୟ ଦୟନୀୟ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତର ଅଭାବ, ଜାନିବିଲି ପ୍ରକଳ୍ପର ବାରମ୍ବାର ଉଦ୍ଘାଟନ ପରେ ମଧ୍ୟ ସହରରେ ଜଳ ଅଭାବ ମଧ୍ୟ ଦୀର୍ଘଦିନ ଧରି ବ୍ରହ୍ମପୁର ଅଞ୍ଚଳର ସମସ୍ୟା ହୋଇ ରହିଛି। ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ ସୁଦ୍ଧା ଜିଲ୍ଲାରେ ସବୁ କ୍ଷେତ୍ରରେ ବିକାଶ ଅପହଞ୍ଚ ରହିଛି। ତେଣୁ ଏହିସବୁ ପ୍ରସଙ୍ଗକୁ ନେଇ ବିଜେପି ନିର୍ବାଚନକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସେହିଭଳି ବିଜେପି କ୍ଷମତାକୁ ଆସିଲେ ଏହିସବୁ ସମସ୍ୟାର ସମାଧାନ କରିପାରିବ ବୋଲି କହିଛନ୍ତି ବ୍ରହ୍ମପୁର ଲୋକସଭା ଆସନ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଆଜିର ସାମାଜିକ ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା ବ୍ରହ୍ମପୁରକୁ ଏକ ଶ୍ରେଷ୍ଠ ବ୍ରହ୍ମପୁର କରିବା। ଯେଉଁ ଲୋକସଭା କ୍ଷେତ୍ରରେ ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେଣ୍ଟ୍ରାଲ ସେକ୍ଟର ହେଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ପେଣ୍ଡିଂ ପ୍ରପୋଜାଲ୍ ରହିବା, କି ରାଜ୍ୟ ସରକାର ପାଖରେ ଯେଉଁ ପେଣ୍ଡିଂ ପ୍ରପୋଜାଲ୍ ଯାହା ରହିଛି, ଆମର ସମସ୍ତ ବିଧାୟକ ପ୍ରାର୍ଥୀ ଆମର ଦଳର କର୍ମ ନେତୃବୃନ୍ଦ କର୍ମକର୍ତ୍ତା ବୃନ୍ଦ ମାଧ୍ୟମରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି, ଯଦ୍ୱାରା ଅବହେଳିତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା। ଆଉ ପାର୍ଟିକୁଲାର କିଛି କ୍ଷେତ୍ରରେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମୌଳିକ ନିଯୁକ୍ତି କ୍ଷେତ୍ରରେ ତଥା କୃଷକ ଶ୍ରମିକ ଆଉ ଦାଦନ ସମସ୍ୟାକୁ ଦୂର କରିବା କ୍ଷେତ୍ରରେ ହେଉ, ଆମର ପେର୍ କ୍ୟାପିଟିଆ ଇନକମ୍ କେମିତି ବଢ଼ିବ ଲୋକମାନଙ୍କର ତାହିଁ କ୍ଷେତ୍ରରେ ହେଉ, ଆକୁ ଗୁରୁତ୍ୱ ଦେଇକି ଆଗାମୀ ପାଞ୍ଚ ବର୍ଷରେ ଯୋଜନା କରିବା ଆମର ମୂଳ ଲକ୍ଷ୍ୟ ରହିଛି। ତ ଆସିଛି ଆ ପୂର୍ବରୁ, କିନ୍ତୁ ଦିଗପହଣ୍ଡି ଆଜି ଯାଉଛି, ମୁଁ ପ୍ରଥମ କରି ଯାଉଛି ଦିଗପହଣ୍ଡିକୁ, ତେଣୁକରି ବାକି କାର୍ଯ୍ୟକ୍ରମ ରହିଛି ଦିଗପହଣ୍ଡିରେ। ମୁଁ ଯାଇକି କିଛି କାମ ଅଛି, ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିକି ମୁଁ ଆସିବି ସେ ଜାଗାରେ, ଏବଂ ମୁଁ ଅଛି ତ ଏବେ ଦିଗପହଣ୍ଡି। ଆପଣ ଗୁରୁଙ୍କ ପୁତ୍ର ସହିତ ଆପଣ ଲଢ଼େଇ ହେବ, କେଉଁ ପ୍ରକାର ଲଢ଼େଇ ହେବ? ବିଚାରଧାରାର ଲଢ଼େଇ, ତେଣୁକରି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପଚିଶ ବର୍ଷର ଯେଉଁ ଶାସନ ଚାଲିଛି ଯେଉଁଭଳିଆ, ସେ ଗୋଟେ ବିଚାରଧାରାର, ଏବଂ ଇଏ ଦଶ ବର୍ଷର ଯେଉଁ ଶାସନ କେନ୍ଦ୍ରରେ ଚାଲିଛି ସେ ବିଚାରଧାରାର ଯେଉଁ ଗ୍ୟାରେଣ୍ଟି ରହିଛି ଯେ ଯେଉଁ କଥା କୁହାଯାଏ ସେ ଗ୍ୟାରେଣ୍ଟେଡ଼ ସେ କଥା କରାବି ଯାଏ, ଇଏ ହେଉଛି ଗୋଟେ ବିଚାରଧାରାର ଲଢ଼େଇ ହେବ ନିଶ୍ଚିତ ଭାବରେ। ଡବଲ ଇଞ୍ଜିନ୍ର ସରକାରର ଅର୍ଥ ହେଉଛି, ମୁଁ ସେଥିପାଇଁ କହିଛି ଗୋଟେ ମୋର ପ୍ରେସ୍ କନଫରେନ୍ସରେ, ଯେ ଆପଣ ଯଦି ଦେଖିଥିବେ ପୂର୍ବରୁ ଉତ୍ତରପ୍ରଦେଶ କ'ଣ ଥିଲା, ଆଜିର ଉତ୍ତରପ୍ରଦେଶ ସାତ ବର୍ଷର ଉତ୍ତରପ୍ରଦେଶ ବନାମ ପଚିଶ ବର୍ଷର ଓଡ଼ିଶା, ଇଏ ହେଉଛି ଗ୍ୟାରେଣ୍ଟି। ଆଜ୍ଞା, ଆଜି ଆମର ମିଡ଼ିଆ ସେଲ୍ର ମିଟିଂ ଥିଲା, ତାପରେ ବ୍ରହ୍ମପୁର ମହାନଗର ଭାରତୀୟ ଜନତା ଦଳରୁ ପ୍ରେସ୍ କନଫରେନ୍ସ ଥିଲା, ଯେଉଁ ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆପଣଙ୍କୁ ପ୍ରେସ୍ ମିଟ୍ ଦେଲେ। ମିଡ଼ିଆରେ କେମିତି ଆମର ପ୍ରଚାର ଭଲ ହେବ, କେମିତି ଆମର କର୍ମକର୍ତ୍ତା ଭଲ ହେଇକି ପରଫର୍ମ କରିବା, ସେଇଟା ଆଜି ଟ୍ରେନିଂ ହେଇଥିଲା। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।